ଓଡ଼ିଶାର ଶାସନ ବ୍ୟବସ୍ଥା ଏମିତି ହେଇଯାଇଛି, ଯେମିତି କିଛି ଗତ ମାସ ତଳେ ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ, ଦୀପୁ ଦାସଙ୍କୁ ସେଠାକାର ମୁସଲିମ ଲୋକମାନେ ଯେମିତି ଘୋଷାଡି ଘୋଷାଡି ବିଚ ରାସ୍ତାରେ ଲଙ୍ଗଳା କରିକି ପିଟାମାରା କରୁଥିଲେ ଆଉ ତାଙ୍କୁ ଉଲ୍ଟା ଟଙ୍ଗିକି ଗଛରେ ନିଆଁ ଲଗେଇଥିଲେ, ସେଇ ଭାବରେ ଗୋଟେ ଘଟଣା ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ବାଲିଅନ୍ତାରେ ଘଟି ଯାଇଛି। ଜଣେ ଯୁବକଙ୍କୁ କିଛି ଗ୍ରାମବାସୀ ପିଟି ପିଟି ହତ୍ୟା କରିଛନ୍ତି। ସେ ନିର୍ମମ, ସେଇ ହୃଦୟ ବିଦାରକ ଦୃଶ୍ୟ ପୁଣି ଆମ ସାମ୍ନାକୁ ଆସି। ଦୁଇ ଜଣ ଯୁବକ ଆଉ ଦୁଇ ଜଣ ଯୁବତୀଙ୍କ ମଧ୍ୟରେ କିଛି ଘଟଣା ଘଟିଥିଲା। ବାଇକ୍ ଆକ୍ସିଡେଣ୍ଟ ଯୁବତୀଙ୍କର କରୁଣ ଚିତ୍କାର ଗ୍ରାମବାସୀଙ୍କ କାନରେ ପଡିଥିଲା ଆଉ ଗ୍ରାମବାସୀ ଦୌଡ଼ି ଆସିଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ। ଆଉ ନ୍ୟାୟ ଦେବା ବଦଳରେ ଜଣେ ଯୁବକଙ୍କର ଜୀବନ ନେଇ ପିଟିଥିଲେ, ଯେମିତି ବାଂଲାଦେଶରେ ଜଣେ ହିନ୍ଦୁ ଯୁବକଙ୍କୁ, ଦୀପୁ ଦାସକୁ ଯେମିତି ମାରିଥିଲେ। ସେ ପୁଣି ଆମ ଓଡ଼ିଶା ପୋଲିସ ସାମ୍ନାରେ। ପୋଲିସ ଛିଡା ହେଇଛନ୍ତି, ତାପରେ ବି ପବ୍ଲିକ ତାଙ୍କୁ ମାରୁଛନ୍ତି ଆଉ ମାରି ସାରିଲା ପରେ ତାଙ୍କୁ ଗୋଟେ ଟ୍ରକ ରେ ଫିଙ୍ଗି ଦଉଛନ୍ତି, ଯାହା ଫଳରେ ତାଙ୍କର ମେଡିକାଲରେ ମୃତ୍ୟୁବରଣ ଘଟିଥିଲା। କିନ୍ତୁ ଏପଟେ ଆମ ଓଡ଼ିଶା ସରକାର ୱେଷ୍ଟ ବେଙ୍ଗଲର ବିଜେପି ସରକାରର ଜିତିବାର ସେଲିବ୍ରେସନରେ, ଖୁସିରେ ସେମାନେ ଝାଲମୁଢି ଖାଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏଠାରେ ଓଡ଼ିଶାର ଶାସନ ବ୍ୟବସ୍ଥା ପୁରା ଠପ୍। ସେଇ ପବ୍ଲିକ କୋଉଠି ଥିଲେ ଯେତେବେଳେ ଜଣେ ମହିଳାଙ୍କୁ ଗାଧୋଇବାକୁ ଯାଉଥିଲେ, ଜଣେ ରେପ୍ କରି ତାଙ୍କ ମୁହଁରେ ଛୁରୀ ମାରି ଦେଇଥିଲା ଆଉ ଆମ୍ବୁଲାନ୍ସ ପାଇଁ ଦହଳ ବିକଳ ହଉଥିଲେ, ସେତେବେଳେ ଜଣେ ରିକ୍ସାରେ ବହି ନେଇଯାଉଥିଲେ? ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀର ଶବକୁ ବ୍ୟାଙ୍କ ନେଇଯାଇଥିଲେ, ମାର୍କେଟ ଉପରେ ଛୁରା ମାଡ଼ କରିକି ତା ଉପରେ ଗାଡି ଚଢେଇଗଲେ, ସେତେବେଳେ ଏଇ ପବ୍ଲିକ କୋଉଠି ଥିଲେ? ସେତେବେଳେ ବାହାରିଥାନ୍ତେ, ତାହେଲେ ଗୋଟେ ନିରୀହ ଜୀବନ ବଞ୍ଚି ଯାଇଛି। ଅଭଦ୍ରାମୀ ଲୋକଙ୍କ ପାଇଁ ଆଜି ଗୋଟେ ମା କୋଳ ଶୂନ୍ୟ ହେଇଗଲା। ଆଉ ସେଇ ଯୁବତୀ କଣ କହୁଛନ୍ତି ନା, ଏଥିରେ ଗ୍ରାମବାସୀଙ୍କର କୌଣସି ଭୁଲ ନାହିଁ, ସେମାନେ ମତେ ଆଟେମ୍ପ୍ଟ ଟୁ ରେପ୍ କରି। କିଛି ଫୁଲେଇ ଝାବଡି ମାନେ ଅଛନ୍ତି, ଯେଉଁମାନେ ସମାଜକୁ ଖରାପ କରୁଛନ୍ତି।